ଅଛି ସନ୍ଧ୍ୟା 6:30। ମୁଁ ବି ନମିତା ଅଗ୍ରୱାଲ ହେବିର ସେମିଫାଇନାଲ। ଏମାନେ ହେଉଛନ୍ତି ଆମର ଟପ୍ 11 ପ୍ରତିଯୋଗୀ। ଏଇ 11 ଜଣଙ୍କ ମଧ୍ୟରୁ ଗ୍ରାଣ୍ଡ ଫିନାଲିକୁ ଯିବେ ଟପ୍ 6 ପ୍ରତିଯୋଗୀ। ପ୍ରଥମ ପ୍ରତିଯୋଗୀ ଯିଏ ଯାଉଛନ୍ତି ଗ୍ରାଣ୍ଡ ଫିନାଲିକୁ, ମୁଁ ରିକ୍ୱେଷ୍ଟ କରିବି ନମିତା ମ୍ୟାମ୍ଙ୍କୁ, ଆପଣ ଡିସ୍କ୍ଲୋଜ୍ କରନ୍ତୁ, ଆପଣ ଡିକ୍ଲେୟାର କରନ୍ତୁ ଆମ ପ୍ରଥମ ଫାଇନାଲିଷ୍ଟଙ୍କ ନାଁ। ନାଁଟି ହେଲା ମୁଁ ବି ନମିତା ଅଗ୍ରୱାଲ ହେବି ଆଜି ସନ୍ଧ୍ୟା 6:30 କେବଳ ସିଦ୍ଧାର୍ଥ ଟିଭିରେ।